आज सकाळ प्रत्येकटी खबर गुरुत्वपूर्ण से 15टी बड़ खबर रही जहाँ कि आपंकर कम रही वीडियो को संपूर्ण देखि रखु समस्त खबर उपरे नजर रखिपारे। आम रिक्वेस्ट करूँ वीडियो को संपूर्ण देखा सहित अलग सांगसाथी मानक शेयर करूँ। चैनल को नुआ कर चैनल को सब्सक्राइब रखु पाखर सहित बेल आइकन ऑल बटन प्रेस करूँ। प्रतिदिन आम चैनल न्यूज देखा सहित आपण जिला शेयर करूँ। आम चेष्टा करूँ आपण जिलार किसी न्यू न्यू अपडेट इनफॉरमेशन तो आशा करूँ वीडियो निश्चित भाव में आपको बहुत सारा हेल्पिंग हो। वीडियो भल लगी निहत वीडियो गोटे लाइक सहित चैनल को सब्सक्राइब कर पाखर बेल आइकन ऑल बटन प्रेस करने। आज सकाळ प्रथम खबर हो सेप्टेम्बर 12 रे 80 ट्रेन चलाचल कर। 2 नंबर अपडेट रे राज्य में आज 3500 पॉजिटिव चिन्हट होती। सेहीपरि 3 नंबर अपडेट रही पुणी कमिला एलपीजी गैस दाम ता सहित 5 नंबर अपडेट रही एबे कमिला सुना दर। सेहीपरि एबे प्रति श्रमिक को मिल 2 लाख टंका। सूचना अनुसार मुख्यमंत्री बड़ घोषणा करछंती जहाँ कि आपण 15टी बड़ खबर रही। संपूर्ण खबर पर नजर पकड़ा। जदि वीडियोटी भल लगे हृदय निश्चित भाव में वीडियो गोटे लाइक सहित निश्चित भाव में चैनल को सब्सक्राइब करेंगे कारण संपूर्ण खबर आपण मैंने जानीपारे। बुलेटिन आरंभ करवा से देश विषय एवं कोरोना महामारी प्रकल्प लगातार वृद्धि पाइबार लगी किंतु एबे जीवन जीविका दृष्टि रखी केंद्र सरकार कोरोना कटकणा कोहल करछंती। सेपटे कोरोना काल में भारतीय रेल अवनत सेवा जुगाई आसी। कटकणा कोहल हेबा परे पुणी 80% ट्रेन चलाचल करने को निष्पत्ति नहीं रेल विभाग। सेप्टेम्बर 12 रे यही 80% ट्रेन गड़ाक थिबा बेले एपटे यात्री 10 तारिख बुकिंग आरंभ करें किंतु पूर्वर चलुथिया बेले 230 ट्रेन मध्य चलियो बोली कहते। रेलवे बोर्ड एवं चेयरमैन किछि बीके यादव एवं पूर्वर रेल मंत्री अनेक श्रमिक स्पेशल ट्रेन समस्त आरपीआई एक समर्थन करछंती। परवर्ती खबर राज्य में आज 3553 जन पॉजिटिव चिन्हट होती। सूचना अनुसार राज्य में आज 3553 जन कोरोना आक्रांत चिन्हट होती। एने राज्य सूचना और लोक संपर्क विभाग पक्षर सूचना रही। आज चिन्हट मोटू आक्रांत मध्य कंटेनमेंट केन्द्र 2161 जन चिन्हट होता बेले 380 जन लोकाल केस रही। नूतन आक्रांत मिसेले एवं राज्य में आक्रांत संख्या 1,20,201 जन वृद्धि होती। राज्य में एवं सक्रिय आक्रांत रही 29,299 जन रही। सेपट सुस्थ होता 90,331 जन रही। राज्य में कोरोना जो मृत्युवरण कर 531 जन जहाँ नहीं से 53 जन कोरोना आक्रांत थिला बेले अन्यपटे रोगरे मृत्युवरण करिवार सूचना मिलुछि। परवर्ती खबर पुणी कमिला एलपीजी गैस दाम। सूचना अनुसार एबे राज्य रे एबे खुशी खबर आसिला। सेमानक मासको अर्थात चैत मास ठरू आपण को गैस सिलेंडर पाई कम दाम रे देबाकू हेबो। तेल एवं मार्केट कंपनी सेप्टेम्बर मासरे 19 किलोग्राम विशिष्ट सिलेंडर दाम को ह्रास करी घरे देछि। एही निष्पत्ति पूरा मुंबई कोलकाता दिल्ली एवं चेन्नई रे 19 किलो विशिष्ट एलपीजी गैस सिलेंडर दाम रे 2 टंका ह्रास पाई। इंडियन एएल रो वेबसाइट अनुसार दिल्ली रे 19 केजी एवं 19 किलो रोषे गैस को नहीं 2 टंका पर्यंत सस्ता कर सूचना मिली। परवर्ती खबर पुणी कमिला सुना दर। सूचना अनुसार एवं लगातार तलक एवं तृतीय थर पर ह्रास होती। दिल्ली रे सफेरस बजार में 10 ग्राम सुना दाम 52,000 टंका तौक खसी जहाँ नहीं से रूपा दाम 700 टंका प्रति किलोग्राम ह्रास पाई। विदेशी बजार में सुना रूपा सस्ता होता बेले एबे एक्सप्रेस बोली कहते तेणु घरे बजार में दाम कमी। दिल्ली सफर बजार में शुक्रवार दाम को नहीं 51,826 टंका प्रति 10 ग्राम को ह्रास पाई। परवर्ती खबर अमेरिका हेबाकु जाउथिबा राष्ट्रपति निर्वाचन पाई प्रस्तुति आरंभ होई गलानी। एणिके अवसर में अमेरिका राष्ट्रपति डोनाल्ड ट्रंप पुणी थे मोदी को प्रशंसा करछंती। से कहछंती मोदी मोर बंधु एवं से जड़े नेता बोली आहरी आह्वान देछंती आउ एवं बहुत भल काम
କରୁଛନ୍ତି ବୋଲି ସେ ନିଜେ କହିଛନ୍ତି। ଭାରତର ଜଣେ ମହାନ ନେତା ଏବଂ ଜଣେ ଭଲ ମଣିଷ, ଯାହାକୁ ନେଇ ସେ ଅବସରରେ ସେ ଗତ ଫେବୃଆରୀରେ ସାଧାରଣ ମେହନଙ୍କୁ ନେଇ ଏବେ ଟ୍ରମ୍ପଙ୍କ ସହ ଭାରତର ଏବଂ ଭ୍ରମଣ କଥାକୁ ନେଇ ମନେ ପକାଇଥିଲେ, ଯାହାକୁ ନେଇ ସେ ନିଜେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ତୁଫାନ ହେବାର ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପ୍ରବଳ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର ନିର୍ଦ୍ଦେଶ ଦେଇ ଏହା ଆଚରେ ଏକ ବିଶ୍ୱାସ ଦେଇ କହିଛନ୍ତି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ରହିଛି। ଝଡ଼ ତୁଫାନ ଯୋଗୁଁ 1-2ଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁଯାୟୀ ଆଜି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଆଜି ଜିଲ୍ଲାରେ ଝଡ଼ ତୁଫାନ ହେବାର ଆଶଙ୍କା ରହିଛି। 7 ତାରିଖ ଦିନ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, କନ୍ଧମାଳ ଏବଂ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ତୁଫାନ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଶ୍ରମିକଙ୍କୁ ନେଇ ଏବେ ସ୍ୱରାଜ ଯାଉଥିବା ଏହି ବସ୍ ଛତିଶଗଡ଼ ରାଜଧାନୀରେ ଶ୍ରମିକଙ୍କୁ ନେଇ ଏବେ ଉପକୂଟ ଚେରି ଘଟିଛି, ଯାହାକୁ ନେଇ ଏବେ ନିକଟରେ ଟ୍ରକ୍ ସହ ମୁହାଁମୁହିଁ ହେବାକୁ ନେଇ ଫଳରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖି ଏହାକୁ ନେଇ ରାଶି ଘୋଷଣା କରିଛନ୍ତି। ଏହା ସହ ଆହତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତୁରନ୍ତ ରାୟପୁର ଯିବାକୁ ଶ୍ରୀମସନ ସିଂହଙ୍କୁ ନେଇ ଏବେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆହତ ଏବଂ ଗୁରୁତରଙ୍କୁ ସମସ୍ତ ପ୍ରକାର ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଛତିଶଗଡ଼ ଟ୍ରିଙ୍କୁ ନେଇ ଏବେ ସମ୍ପର୍କରେ ରହିବାକୁ ଡିପିଜି ଅଭିଯୋଗକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଙ୍କଟ ଭିତରେ ଏବେ ଓଆଇରେ ଇଣ୍ଡିଆର ନିଜ କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ଓଆଇରେ ଏମିତି କିଛି ସମ୍ପତ୍ତି ଆସିଛି, ଯାହାକି ଛୁଟି ଦିନରେ ପଠାଯାଇଥିବା କର୍ମଚାରୀଙ୍କୁ କମ୍ପାନୀ ଠାରୁ ଅଲଗା କରିବା ପାଇଁ କିମ୍ବା 6 ମାସ ପାଇଁ ଛୁଟି ନେବାକୁ ପ୍ରସ୍ତାବ ଦେଇଛି। ପୂର୍ବରୁ କର୍ମଚାରୀମାନଙ୍କୁ 4 ମାସରେ ଛୁଟି ଦେଇଥିବାର ସଂସ୍ଥା, ଯାହାକୁ ନେଇ କମ୍ପାନୀ କର୍ମଚାରୀଙ୍କୁ ସଂଶୋଧନ କରି କମ୍ପାନୀର ବରିଷ୍ଠ ଅଧିକାରୀ ରୋହିତ କୁମାରଙ୍କୁ କହିଛନ୍ତି, ଏହିପରି ସମୟରେ ଆପଣମାନେ ଛୁଟି ନେବାକୁ ଜରୁରୀ ବୋଲି ସେ ଜଣାଇଛନ୍ତି। ଏହି କମ୍ପାନୀ ଆମେମାନେ ନିଜେ କମ୍ପାନୀ ଥ୍ରୁରେ ସବୁକିଛି ଦୃଷ୍ଟି ନେଇପାରିବେ। ପରବର୍ତ୍ତୀ ଖବର, ବେଗୁନିଆ ବ୍ଲକରେ ସଟ୍ଡାଉନ୍। ସୂଚନା ଅନୁଯାୟୀ ବେଗୁନିଆ ବ୍ଲକରେ 2 ଜଣ ଘନିଷ୍ଠ ଯନ୍ତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ହେବା ଜଣାପଡ଼ିଥିବା ପରେ ବିଡିଓ ରତିକାନ୍ତ ମିଶ୍ର ଓ କାର୍ଯ୍ୟକାଳ 2 ଦିନ ପାଇଁ ସଟ୍ଡାଉନ୍ର ଘୋଷଣା କରିଛନ୍ତି। ଉକ୍ତ କାର୍ଯ୍ୟକାଳ ଏବଂ କାର୍ଯ୍ୟରତ ଜଣେ ଘନିଷ୍ଠ ଯନ୍ତ୍ରର ସମ୍ ହସ୍ପିଟାଲରେ ସାମ୍ ଟେଷ୍ଟ କରିବା ପରେ ପଜିଟିଭରେ ଜଣାପଡ଼ିଥିଲା। ଆଜି ବ୍ଲକରେ ଚାଲିଥିବା ଆଞ୍ଜିନେଟ୍ ଟେଷ୍ଟ ଆଉ ଜଣେ କନିଷ୍ଠ ଯନ୍ତ୍ର ପଜିଟିଭରେ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବେଗୁନିଆ ବ୍ଲକରେ ସଟ୍ଡାଉନ୍ର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିପିଏଲ୍ କାର୍ଡ ପରିବାରଙ୍କୁ ମିଳିବ ଗ୍ୟାସ୍। ସୂଚନା ଅନୁଯାୟୀ ଏବେ ବିପିଏଲ୍ ପରିବାର କୌଣସି ମହିଳା ବି ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନ ପାଇଁ ନିକଟତମ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରିବାକୁ ପଡ଼ିବ। ନିଜର ନାମ, ପୁରା ଠିକଣା, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର, ତା ସହିତ ଆବେଦନ ଫର୍ମକୁ ଦେବାକୁ ପଡ଼ିବ। ଆପଣ କେତେ ଲିଟର ଗ୍ୟାସ୍ ସିଲିଣ୍ଡର ନେବାକୁ ଚାହୁଁଛନ୍ତି ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଯୋଜନା ପାଇବା ପାଇଁ କେଉଁ ପ୍ରମାଣପତ୍ର ରହିବ ଆବଶ୍ୟକ? ପଞ୍ଜୀକୃତ ବିପିଏଲ୍ କାର୍ଡ଼। ଏହା ସହିତ ବିପିଏଲ୍ କାର୍ଡ଼ ପଞ୍ଚାୟତରୁ ମୁଖ୍ୟ କିମ୍ବା ପୌରାଞ୍ଚଳରେ ଚେୟାରମାନଙ୍କ ଦ୍ୱାରା ପ୍ରମାଣ ରହିବା ଦରକାର। ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର, ଏକ ପାସପୋର୍ଟ ଆକାର ଫଟୋ, ଜନଧନ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର, ତା ସହିତ ରହିଛି ଆପଣଙ୍କର LIC ପଲିସି ତଥ୍ୟ। ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା କରୁଥିଲେ ଆପଣମାନେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ଯାଇ ଅଫିସରେ ୱେବସାଇଟକୁ ଯାଇ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣାଇଛନ୍ତି। ଖର୍ଚ୍ଚ କାଟ ନୀତି ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ କୌଣସି ପ୍ରକାର ନୂଆ ନିଯୁକ୍ତି ଦିଆଯିବ ନାହିଁ, କୌଣସି ବିଭାଗରେ ନୂଆ ପଦ ସୃଷ୍ଟି କରାଯିବ ନାହିଁ ବୋଲି ଏହିପରି ଜୁଲାଇ 1 ତାରିଖ ପରେ ସୃଷ୍ଟି କରାଯିବ। କୌଣସି ପଦଟି ଯଦି ପୂରଣ ହୋଇନଥାଏ ତେବେ ଏହାକୁ ପୂରଣ କରାଯିବ ନାହିଁ। ଏହି ପଦ ପୂରଣ ପାଇଁ DGOକୁ ଅନୁମତି ନେବାକୁ ପଡ଼ିବ।
କରିବ, ଯାହାକୁ ନେଇ ଶୁକ୍ରବାରରେ ଅର୍ଥମନ୍ତ୍ରୀ ସୀତାରମଣ କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ବିଦେଶରୁ ଆମଦାନୀ କାଗଜ ଦ୍ୱାରା କୌଣସି ଛାପା କିମ୍ବା ପ୍ରସ୍ତୁତି ପ୍ରକାଶନ କାର୍ଯ୍ୟ କରାଯିବ ନାହିଁ। ସେହିପରି ଭର୍ତ୍ତି ପୋଷ୍ଟରେ ସ୍ଥାପନ ଉତ୍ସକୁ ଯଥାକ୍ରମେ କାଟକଣ୍ଟର କରାଯିବ। କୌଣସି ମନ୍ତ୍ରୀରୁ ନିଜର କଣ୍ଟେନମେଣ୍ଟ ନିଯୁକ୍ତି ଦେଇପାରିବେ ନାହିଁ, ଯାହାକୁ ନେଇ ପ୍ରତ୍ୟେକ ମନ୍ତ୍ରୀରୁ ନିଜର ଖର୍ଚ୍ଚକୁ ନିୟୋଜିତ ସାମିତ କରିବେ। ପରବର୍ତ୍ତୀ ଖବର, ଏନଡିଏ ଓ ନାଭାଲ ଏକାଡେମୀ ପରୀକ୍ଷା ପାଇଁ କାଲି ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। କାଲି ସନ୍ଧ୍ୟା 5ଟାରେ କଟକ, ସମ୍ବଲପୁର ଓ ବିଶାଖାପାଟଣାକୁ ଟ୍ରେନ୍ ଚାଲିବ। 6 ତାରିଖରେ ପରୀକ୍ଷା ଥିବାରୁ ପୂର୍ବତନ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ଆସନ୍ତାକାଲି ସେପ୍ଟେମ୍ବର 5 ତାରିଖ ସନ୍ଧ୍ୟା 5ଟାରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନକୁ ଚଳାଚଳ କରିବ। ଏହି ଷ୍ଟେସନରେ ସ୍ୱତନ୍ତ୍ର ଟ୍ରେନ୍ ରଖାଯାଇଛି। ଟ୍ରେନ୍ଗୁଡ଼ିକ ହେଉଛି ଅନୁଗୁଳରୁ କଟକ, ବ୍ରହ୍ମପୁରରୁ କଟକ, ପାରାଦୀପରୁ କଟକ, କେଉଁଝରରୁ କଟକ, ବାଲେଶ୍ୱରରୁ କଟକ ଚାଲିବ। ବାଲେଶ୍ୱରରୁ କଟକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାର କିଛି ନିର୍ଦ୍ଧାରିତ ସମୟ ନାହିଁ। ସୂଚନାଯୋଗ୍ୟରେ ସେହିପରି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ରାଉରକେଲାରୁ ସମ୍ବଲପୁର, କଣ୍ଟାବାଞ୍ଜିରୁ ସମ୍ବଲପୁର, ଆନ୍ଧ୍ରପ୍ରଦେଶରୁ ଇଚ୍ଛାପୁରରୁ ବିଶାଖାପାଟଣା ଚାଲିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ବି ନିର୍ବାଚନ କମିଶନର ବିହାରରେ ବିଧାନସଭା ନିର୍ବାଚନ ନିର୍ଦ୍ଧାରିତ ସମୟ ହେବ ବୋଲି ଶୁକ୍ରବାର ପ୍ରକାଶ କରିଛନ୍ତି। ଏହା ସହ ଆଉ ଏକ ବଡ଼ ଘୋଷଣା ନିର୍ବାଚନ କମିଶନ ଦ୍ୱାରା କରାଯାଇଛି। ବିହାରରେ ବିଧାନସଭା ସହ ଦେଶରେ ବିଭିନ୍ନ ରାଜ୍ୟରେ 86ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ କରାଯିବ ଓ 65ଟି ଏବେ ଆସନରେ ଉପରେ ନିର୍ବାଚନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ବିଧାନସଭା ନିର୍ବାଚନ ତାରିଖ ଏହାକୁ ନେଇ ସମୟ ଜଣାଇ ଦିଆଯିବ। ଏ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଯେଉଁମାନେ କରୋନା ମହାମାରୀ ମଧ୍ୟରେ ଗୁଜରାଟ ଯାତ୍ରା କରିବାକୁ ଚାହୁଁଛନ୍ତି ସେମାନେ ବିମାନ ଯାତ୍ରା କରିପାରିବେ। କାରଣ ଭୁବନେଶ୍ୱର ସୁରଟର ପ୍ରତ୍ୟେକ ବିମାନ ସେବା ଆଗାମୀ ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ସୁରଟ ଅଭିମୁଖେ ଏୟାର ଇଣ୍ଡିଆର ବିମାନ ପ୍ରତ୍ୟେକ ସୋମବାର ଏବଂ ବୁଧବାର ଦିନ ସନ୍ଧ୍ୟା 6:20 ସମୟରେ ଯାତ୍ରା ଆରମ୍ଭ କରିବ ବୋଲି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର PFCରୁ କର୍ତ୍ତୃପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋଡାଫୋନ ଆଇଡିଆ 109 ଟଙ୍କିଆ ଏବଂ 196 ଟଙ୍କିଆରେ ପ୍ରିମିୟମ ପ୍ଲାନରେ କ'ଣ ସୁବିଧା ରହିଛି, ଯାହାକି ନେଇ ନୂଆ ଅଫର ଆଣିଛନ୍ତି। ଭୋଡାଫୋନ ଆଇଡିଆ ନ୍ୟୁ ଦିଲ୍ଲୀରେ ଏକ ଟ୍ୱିଟ୍ ଦମଦାର ପ୍ରିମିୟମ ଅଫର ଲଞ୍ଚ କରିଛନ୍ତି। 109 ଟଙ୍କା ଏବଂ 196 ଟଙ୍କା ରିଚାର୍ଜ କରି ଆପଣମାନେ ଏହି ଡାଟା ପ୍ଲାନ୍ ସୁବିଧା ପାଇପାରିବେ। ଏଥିରେ 20 ଦିନର ଭ୍ୟାଲିଡିଟି ବୈଧ ରହିଛି। ଅନଲିମିଟେଡ୍ କଲ୍ ଏବଂ ଡାଟା ସୁବିଧା ଦିଆଯାଉଛି। ଏହା ସହିତ ଭୋଡାଫୋନ ଆଇଡିଆ ପକ୍ଷରୁ 96ଟି ଅନଲାଇନ୍ ପ୍ଲାନ୍ ଅଫର ପ୍ରଦାନ କରାଯାଉଛି। ସୂଚନାଯୋଗ୍ୟରେ ଏବେ 2ଟି ଅଫରରେ ଏହି ପ୍ଲାନ୍ ଅନଲିମିଟେଡ୍ ଭ୍ୟାଲିଡିଟି କଲ୍, ଲୋକାଲ ଏବଂ ନେସନାଲ ଏବଂ ରହୁଛି। ଏହା ସହିତ 1 GB ଡାଟା ଏବଂ 300 GB SMS ସୁବିଧା ଦିଆଯିବ। ତେବେ ପ୍ଲାନ୍ଟି 20 ଦିନ ପାଇଁ ଉପଲବ୍ଧ ରହିଛି। ଏହାକୁ ନେଇ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 5 GB ସବସ୍କ୍ରିପସନ୍ ଏବଂ ଭୋଡାଫୋନରେ ଫ୍ରି ଏକ୍ସେସରେ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିବାକୁ ନେଇ ଏକ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଏକା କାର ଚଲାଉଥିଲେ କିମ୍ବା ସାଇକେଲ ଚଲାଉଥିଲେ କିମ୍ବା ଏକୁଟିଆ ଯାଉଥିଲେ ମାସ୍କ ବ୍ୟବହାର ନ କଲେ ଆବଶ୍ୟକ ଚଳିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି ହୋଇନଥିବାକୁ ନେଇ ସୂଚନା ଦେଇଛନ୍ତି ବିଭାଗ ପକ୍ଷୀୟ ସଚିବ ଭବେଶ ଭୂଷଣ। ସେ କହିଛନ୍ତି କିଛି ଦିନ ହେବ ସାମାଜିକ ଦୂରତାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନ ବଢ଼ିଛି। ଗାଡ଼ି ଚଳାଇବା ବେଳେ ଗଞ୍ଜି କିମ୍ବା ସାଇକେଲ ଚଳାଇବା ବେଳେ ମାସ୍କ ବ୍ୟବହାର ଜରୁରୀ ବୋଲି କୌଣସି ଗାଇଡଲାଇନ୍ ଜାରି କରା ନାହିଁ ବୋଲି ସ୍ଥାନାନ୍ତର ଏବଂ ରାଜେଶ ଭୂପେଶ କହିଛନ୍ତି। ହେଲେ ଗ୍ରୁପରେ ଏହିସବୁ କାମ କରୁଥିବା ବେଳେ ମାସ୍କ ଓ ସାମାଜିକ ଦୂରତାରେ ଅବଲମ୍ବନ କରିବାକୁ ସେ ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଜନିତ ସଂଖ୍ୟା। ଆଜି ରାଜ୍ୟରେ 9ଟି କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛନ୍ତି। ଏଥିପାଇଁ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 531ରେ ପହଞ୍ଚିଛି।